ଏଇଠି ତ ମାଛ ଅଛି କ'ଣ? ଏ ସମୁଦ୍ର ମାଛ, ପୋଖରୀ ମାଛ। ଦେଶୀ ମାଛ ଭଳିଆ ହେଇଛି ମାଛଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମାର୍କେଟ ଯାଉଛି। ଆଗରେ ଦେଖାଯାଉଛି ଏୟାରପୋର୍ଟ। फ्लाइट गोटे ठिया एयरपोर्टा पूरा बराबर कतार आबुधाबी सब फ्लाइट ठिया ଏଇଠି ତ ମାଛ ଅଛି କ'ଣ? ଏ ସମୁଦ୍ର ମାଛ, ପୋଖରୀ ମାଛ। ଦେଶୀ ମାଛ ଭଳିଆ ହେଇଛି ମାଛଟା। ଏଠି ଅବାନ୍ତିର ଲୋକ ଏଠି ତ ପନିପରିବା ସବୁ ନେଇଯିବ ଅଛି କ'ଣ? ପରିବା ଶସ୍ତା ଅଛି ଏଠି। ଆଳୁ 18 ଟଙ୍କା ଅଛି। ମସଲା ନେଉନ? ମୋର ସେଇଟା ତ ନାହିଁ। ଚାଲ ମରିଚ ଏଡ଼େ ବଡ଼ ନେବା। ଏ ଛୋଟି ଏଡ଼େ ଧର ନା ଏଠି ଛୋଟି ଏଡ଼େ ଅଛି। ଯେତିକି ଏଇଟା ରେଟ୍ ସେଠି 14 ଟଙ୍କା। ହଁ ଏଇଟା ଧର।
ଏଇଠି ଚିକେନ ମସଲାଟେ ଏଇଟା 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 ଚିଲ୍ଲି ଚିକେନ ମସଲା ଏଇଟା ଚିଲ୍ଲି ଚିକେନଟା ଚିକେନ କବାବ ସେଇଟା ଏଇଟା ଏଇଟା 11 ଏଇଟା ଚିଲ୍ଲିଟା 11 ଟଙ୍କା ଚିକେନ ମସଲା ହଁ ସେଇଟା ଧର ଆମେ ଏଇଠୁ ଗୋଟେ ମସଲାଟେ ନେଇଥିଲୁ ଏ ମିକ୍ସି ମସଲାଟେ ଭଲ ଲାଗୁଥାଏ ଆର ମୋର ସୁଶାନ୍ତର ମୋର ଆସିକି ନେଇଥିଲୁ ହଳଦୀ ପାଇଁ ହଳଦୀ ଏଇପଟେ ଏଇଠି ଆର ପ୍ୟାକେଟ୍ ମସଲା ସବୁ ଆର ପ୍ୟାକେଟ୍ ହଳଦୀ ପାଇଁ 20 ଟଙ୍କା ଛୋଟ ପ୍ୟାକେଟ୍ ନାହିଁ ଏଇଟା କେଉଁଠି 11 ଟଙ୍କା ହଳଦୀଟେ ଏ ହଳଦୀ ଏଇଟା କେତେ ଗ୍ରାମ ସେଇଟା କେତେ ଗ୍ରାମ ରହିଲା 100 ଗ୍ରାମ ଏଇଟା 50 ଗ୍ରାମ 50 ଗ୍ରାମ 50 ଗ୍ରାମ ହଁ ଧର ସେଇଟା 50 ଗ୍ରାମ ଧର ଇଏ ହେଲା ଜିରା ପାଉଡ଼ର ଜିରା ଏଇଠି ସବୁ ବା ଏଇଟା କ'ଣ ଏଇଟା ହେଇଛି ଜିରା ଜିରା ପାନ ମଧୁରୀ ନାହିଁ ଜିରା ହଁ ଜିରାଟା ଏଗୁଡ଼ା ତ ମସଲା ହଁ 20 ଟଙ୍କା ସେଇଟା ଧର ଆଉ ନହେଲେ ଏଇଟା ଧର ଆଉ କେତେବେଳେ ବନେଇବାକୁ ଏଇଟା କେତେ ଟଙ୍କା ମାର୍କେଟ 20 ଟଙ୍କା କହିଲ 20 ଟଙ୍କା 200 ml 40 ଟଙ୍କା କେତେ ମଲେ ଆଉ କ'ଣ ନେବା କାଢ଼ କିଲିକିଆ ଦୁଇଟା ଏରା ବଡ଼ରା ସେଟା 1400 ଥିବ ଏଟା 800 800 ଏଟା 1200 ଥିବ 900 ହଁ ଏଇଥିରେ ଯୋଡ଼େ ଥାନ୍ତେ ହେଇଗଲା ନା ଆଉ କ'ଣ ନେବା କି ଆଉ କିଛି ନାହିଁ ଏଇଠି ଓଜନ କରିଦିଅ ସେଣ୍ଟ ଭଲ ସେଣ୍ଟ କେଉଁଟା ଗୋଟେ ନାହିଁ ନେବା ପାଇଁ ଏଇଟା କ'ଣ ଏଇଟା ଭଲ କି ସେଣ୍ଟ ଗୁରା ମୁଁ ଯେତେବେଳେ ବଲ୍ ଫୋନ୍ରେ ଓଲ୍ଡ ସ୍ୟାଣ୍ଡେଲ୍ ଯେଉଁ ହଁ ସେଥିରେ ପରଫ୍ୟୁମ୍ ଯେଉଁ ସେ ପରଫ୍ୟୁମ୍ ପଣ୍ଡସ୍ ପାଉଡ଼ର ବାସନା ହେଉଛନ୍ତି